ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ବର୍ତ୍ତମାନ ଦେଶର ସ୍ଥିତି ଆଉ ବିଶ୍ୱର ସ୍ଥିତି ନେଇ ଏତେ ଆବଶ୍ୟକତା ଅଛି ବର୍ତ୍ତମାନ ଯେତେ ଆମେ ପେଟ୍ରୋଲ ଡିଜେଲକୁ ଖର୍ଚ୍ଚକୁ ରୋକିପାରିବା। ତେଣୁ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ିକୁ ଆମେ ବ୍ୟବହାର କମ୍ କରିବା, ଇଭି ଗାଡ଼ିକୁ ଯେତେ ଆମେ ଚଲେଇବା ଏବଂ ଆବଶ୍ୟକତା କ୍ଷେତ୍ରରେ ଯେଉଁଠି ଆବଶ୍ୟକତା ଅଛି, ଅତ୍ୟନ୍ତ ଆବଶ୍ୟକତା ଅଛି, ସେଠି ଗାଡ଼ି ବ୍ୟବହାର କରିବା ଏବଂ ମ୍ୟାକ୍ସିମମ୍ ଜାଗାରେ ବସ୍ରେ, ଟ୍ରେନରେ ଯାତାୟାତ କରିବା, ଇଏ ବର୍ତ୍ତମାନ ପକ୍ଷରେ ଅତ୍ୟନ୍ତ ଆବଶ୍ୟକତା ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଆମର ବି ଯେଉଁମାନେ ଅଫିସ, ଆମ ଅଫିସର ମାନେ ଆମ ବିଭାଗର ସମସ୍ତ ଅଫିସର୍ସ ମାନେ ମଧ୍ୟ ଏବଂ ଆମେମାନେ ଏବଂ ସାଧାରଣ ଜନତା ବି ୟାକୁ ଗୁରୁତ୍ୱର ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱୀକାର କରିବା ଆବଶ୍ୟକତା ଅଛି। ତେଣୁ ଆମେ ଯେତେ ପାରିବା ଏଭଏଡ଼ କରିବା ଏବଂ ବସ୍ରେ, ଟ୍ରେନରେ ଯାତାୟାତ କରିବା ପାଇଁ ଆମେ ଚେଷ୍ଟା କରିବା। ଆବଶ୍ୟକତା ସ୍ଥଳେ, ଅତ୍ୟନ୍ତ ଆବଶ୍ୟକତା ସ୍ଥଳେ ଗାଡ଼ି ବ୍ୟବହାର କରିବା। ସାର୍, ଆପଣ ବି ଗଲାବେଳେ ଗାଡ଼ି ସଂଖ୍ୟା କମେଇ ଦେବେ ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଗାଡ଼ି ୟୁଜ୍ କରୁଥିଲୁ ତାକୁ, ମୁଁ ତ ଏମିତି ବି ଇଭି ଗାଡ଼ି ୟୁଜ୍ କରୁଥିଲି, ମୁଁ ଗାଡ଼ି କମ୍ ୟୁଜ୍ କରୁଥିଲି, ତେଲ ମାନେ ପେଟ୍ରୋଲ ଡିଜେଲ ଗାଡ଼ିକୁ। ତେଣୁ ଆମେ ଆହୁରି ଚେଷ୍ଟା କରିବୁ ଆହୁରି କମ୍ ତାକୁ ବ୍ୟବହାର କରିବା ପାଇଁ। ସାର୍, ଆପଣଙ୍କ ଡିପାର୍ଟମେଣ୍ଟରେ ଇଭି ଗାଡ଼ି କିଣାଯିବାର ବ୍ୟବସ୍ଥା ହେବ କି ପ୍ରଥମ? ଆମେ କରିଛୁ, ଇଭି ଗାଡ଼ି କିଣିଛୁ। ଏବେ ଯାହା ବି କରୁଛୁ ପ୍ରାୟ ଇଭି ଗାଡ଼ି କରୁଛୁ। ତେଣୁ ଆମେ ଚେଷ୍ଟା କରିବୁ ଆଗକୁ ତ ଆମେ ଗାଡ଼ି ନ କିଣିବା ଫେଭରରେ ଆମେ ଅଛୁ। ଯେତେ କମ୍ ଗାଡ଼ି ଆମେ କିଣିବୁ, ବରଂ ଭଡ଼ାରେ ଦରକାର ଆବଶ୍ୟକତା ପଡ଼ିଲେ ଭଡ଼ା ଗାଡ଼ି ନେଇକି ଚଳାଉଛୁ। କିନ୍ତୁ ଆମେ ଗାଡ଼ି କିଣିବା ଫେଭରରେ ଆଉ ନାହୁଁ। ଯେତେ ଗାଡ଼ି ବି ଅଛି ପୁରୁଣା ଗାଡ଼ି, ତାକୁ ସ୍କ୍ରାପ୍ରେ ଯେଗୁଡ଼ା ଅତ୍ୟନ୍ତ ଖରାପ ହେଇଯାଇଛି, ସ୍କ୍ରାପ୍ କରିଦେଉଛୁ ଆଉ ନହେଲେ ତାକୁ ଅକ୍ସନ୍ କରୁଛୁ।